ଏଇ କଟା ମାରି ଦେଇଥିଲି ଆଉ। ଏଇଟା ଭରିଟା ବୁଲଉଛି ଏଇ ଭିତ୍ତିଟା ଦେଖିବୁ ବଢ଼ିଆ ଲାଗିବ। ଏଇ ଭିତ୍ତିଟା ଢୁକିବୁ ହେଲେ ବଢ଼ିଆ ଲାଗିବ। ନାଇଁ ବିଶ୍ୱକର୍ମା ବିଲକୁଲ ଛାଡ଼ିଲେ ଛାଡ଼ିବେ ଗୋଟେ ନୂଆ ଷ୍ଟାଇଲ ନା। ଆଉ କିଛି ନାହିଁ ଘରଟା କେତେ ମହଲା ଅଛି ଦେଖ ଆମେ କେତେ ପୁରା ଉପରେ ନାଇଁ କିରା କହିଲେ ଏଇ ଯୋଉ ଘାସରା ଯୋଉ ଆଉଛି ନାଇଁ ଜଳି ପଡ଼େ ତାପରେ ଲାଗିଛି ସେଟା ଏଇଟା ବୁଲୁଛୁ ଏଇଟା ଛାଡ଼ୁଥିବେ ମେସିନ୍ ଫେସିନ୍ କରୁଛୁ ଏଇଠୁ ଏଇଠୁ ଲାଇନ୍ ଯାଉଛି ନା ଘଣ୍ଟେଶ୍ୱରୀ।